रख प्रभु नारायण तुमे पर प्रभु दुख निवारण तुमे पर प्रभु दुख निवारण कर दुखी उतरण प्रभु हे कर दुखी उतरण କିଛି ଦୁଇଟା ଖାଇଦେ ବାପା। ନା ନା ରେ ସକୁନି ବାପା ମୋର ଆଉ କିଛି ଖାଇବାର ଆଶା ନାହିଁ। ତୁ ବଞ୍ଚିବ ବାପା। ନା ମୁଁ ବଞ୍ଚାଇବା ପାରି ବାବା ପେଟରେ ଅନ୍ନ ଆବଶ୍ୟକ ବାପା। ନା ବାବୁ ବଞ୍ଚିବାର ଆଶା ନାହିଁ ଆଉ। ତୁମେ ନିଶ୍ଚୟ ବଞ୍ଚିବ ବାପା। ପ୍ରାଣ ବଞ୍ଚାଇବା ପାଇଁ ଏଇ ଅନ୍ନ ଦୁଇଟା ଖାଇଦିଅ ବାପା। ନା ସକୁନି ଏଇ ମୁଠାଏ ଅନ୍ନ ଆଉ ତୋ ପାଇଁ ପାଣି ପିଇ ବଞ୍ଚିବ ସକୁନି। ତୁମେ ଦେଇଦିଅ ବାପା। ନା ସକୁନି କେବଳ ତୁ ହିଁ ବଞ୍ଚି ରହିବୁ ଏହି ମୁଠାଏ ଅନ୍ନ ଆଉ ତୋ ପାଇଁ ଦଳ ପାଇଁ। ମୁଁ ପାରିବି କି ବାପା? ହଁ ସକୁନି ହଁ ତୁ ବଞ୍ଚି ରହି ନିର୍ବୋଧର ପିତୃ ଆଉ ମାତୃଭାଷାର ପ୍ରଦେଶ ଦେବୁ। ମୁଁ ପାରିବି କିପରି ବାପା? ପାରିବୁ ପାରିବୁ ବାବୁ ପାରିବୁ ସକୁନି। ହେଲେ ଉପାୟ ଅଛି ସକୁନି। କେହି ଉପାୟ ଅଛି ମତେ କହିଦିଅ ବାପା। ସକୁନି ବାପା ମୁଁ ଯେତେବେଳେ ମୃତ୍ୟୁ ମୁଖରେ ପଡ଼େ ବାପା ମୋର ମୃତ୍ୟୁ ପରେ ବାପା ମୋର ଏଇ ଡାହାଣ ହସ୍ତର ନିର୍ମାଣ କରିବୁ ଦୁଇ ଖଣ୍ଡ ଜାଦୁର ପତାକାଟି। ବାପା ସେଇ ଜାଦୁର ପତାକାଟି ଘୋଡ଼ାଇ ଘୋଡ଼ାଇ ସ୍ପର୍ଶ କରିବୁ ବାପା ମନରା ରାଷ୍ଟ୍ର ମୁଁ ଯେପରି ଏହି ପଥର କୁଆ ମଧ୍ୟରେ ମୋର ଅନେଶ୍ୱତ ପୁତ୍ରକୁ ହରାଇ ଅନାହାର କଷ୍ଟରେ ତୋ ପାଇଁ ଜଳ ଆଉ ମୁଠେ ଅନ୍ନ ପାଇଁ ମରି ରହୁଛି ତୁ ସେହିପରି ତୋର 100 ପୁତ୍ରର ମୃତ୍ୟୁ ଯନ୍ତ୍ରଣା ଦେଖି ତୀର ତୀର ହୋଇ ମରିବୁ। ଧୃତରାଷ୍ଟ୍ର ତୀର ତୀର ହୋଇ ମରିବୁ। ହେଲେ ସକୁନି ମୋର ଆଉ ବଞ୍ଚିବାର ଆଶା ନାହିଁ। ଦେଖ ସକୁନି ମତେ ମୃତ୍ୟୁର ପଥ ପରିଷ୍କାର ଦେଖାଯାଉଛି। ମୋର ହସ୍ତପଦ ଶିଥିଳ ହୋଇଯାଉଛି। ହେଲେ ମୃତ୍ୟୁ ମତେ ହାତ ଢାଳି ଡାକୁଛି। ମୁଁ ଆଉ ବଞ୍ଚିବି ନାହିଁ ସକୁନି। से चली आउ से फेरिब नहीं तोर डाक शुनिब नहीं रे नहीं तोर डाक शुनिब